ଶ୍ରୀପୁର ସହରରେ ଥିଲେ ଜଣେ ବିଶିଷ୍ଟ ଅଳଙ୍କାର ବ୍ୟବସାୟୀ, ନାମ ଧନଗୁପ୍ତ। ତାଙ୍କ ପାଖରେ କାମ କରୁଥିଲା ଶ୍ରୀଧର। ସେଭଳି ସଚ୍ଚୋଟ ସହକାରୀ ପାଇବା ସହଜ ନୁହେଁ। ସେ ଯେପରି ନିଷ୍ଠାବାନ, ସେହିପରି ସତ୍। ତା ଉପରେ ଧନଗୁପ୍ତ ପୁରାପୁରି ନିର୍ଭର କରିପାରୁଥିଲେ। ଦୋକାନର ଦାୟିତ୍ୱ ତା ଉପରେ ଛାଡ଼ିଦେଇ ଥରେ ଥରେ ସେ ବଡ଼ ସହରକୁ ସୁନା ଖରିଦ କରିବାକୁ ଚାଲିଯାଉଥିଲେ। କିନ୍ତୁ ଶ୍ରୀଧରକୁ ସେ ଯେତିକି ଦରମା ଦେଉଥିଲେ ତାହା ଯଥେଷ୍ଟ ନଥିଲା। ଶ୍ରୀଧରର ପରିବାର ସେଥିରେ ଚଳିଯାଉଥିଲେ ସତ, କିନ୍ତୁ ତା ସ୍ତ୍ରୀ ପିଲାପିଲିଙ୍କର ସଉକ ସେ ମେଣ୍ଟେଇ ପାରୁନଥିଲା। ପ୍ରତିବର୍ଷ ଶ୍ରୀଧର ଆଶା କରୁଥାଏ ମାଲିକ ତା ଦରମା ବଢ଼େଇବେ, କିନ୍ତୁ ସେ ଆଶା ନିରାଶାରେ ପରିଣତ ହେଉଥାଏ। 15 ବର୍ଷ ଏହିପରି କାମ କରିବା ପରେ ଶ୍ରୀଧର ଭାବିଲା, ସେ ଧନଗୁପ୍ତଙ୍କର ଚାକିରି ଛାଡ଼ିଦେଇ ଅନ୍ୟ କେଉଁଠି ଚାକିରି କରିବ। ଗୋଟାଏ ରବିବାର ସେ ଯାଇ ଦୂରବର୍ତ୍ତୀ ବଜାରରେ ଥିବା ଶ୍ୟାମଳ ସେଠ ନାମକ ଆଉ ଜଣେ ଅଳଙ୍କାର ଦୋକାନୀ ସହ ଦେଖା କଲା ଓ ଚାକିରି ଲାଗି ଅନୁରୋଧ କଲା। ଶ୍ୟାମଳ ସେଠ ତା ସହିତ କଥାବାର୍ତ୍ତା କରି ବୁଝିଲେ ଯେ ସେ ବାସ୍ତବିକ ବହୁତ ଅଭିଜ୍ଞ। ପରଦିନ ସେ ଆସି ଧନଗୁପ୍ତଙ୍କୁ ଦେଖା କରି ଶ୍ରୀଧର ସମ୍ପର୍କରେ ପଚାରିଲେ। ଧନଗୁପ୍ତ କହିଲେ, ଶ୍ରୀଧର ଖାଲି ଅଭିଜ୍ଞ ନୁହେଁ, ଅତ୍ୟନ୍ତ ନିରଳସ ଓ ଜଣେ ବିଶ୍ୱାସଯୋଗ୍ୟ କର୍ମୀ ମଧ୍ୟ। ଶ୍ୟାମଳ ସେଠ ଖୁସି ହୋଇ ଚାଲିଗଲେ। ପରଥର ଶ୍ରୀଧର ତାକୁ ଦେଖା କରିବା ମାତ୍ରକେ ସେ ତାକୁ ଚାକିରି ଦେବାକୁ ରାଜି ଅଛନ୍ତି ବୋଲି କହିଲେ। କିନ୍ତୁ ସେ ଯେତେ ଦରମା ଦେବେ ବୋଲି କହିଲେ ତାହା ଧନଗୁପ୍ତ ଦେଉଥିବା ଦରମାଠୁ ଅଧିକ ନୁହେଁ। ଅତଏବ ଶ୍ରୀଧର ତାଙ୍କଠି ଚାକିରି କରିବ ନାହିଁ ବୋଲି କହିଦେଲା। ସେ ଯାଇ ଅନ୍ୟ ଜଣେ ବ୍ୟବସାୟୀଙ୍କୁ କହିଲା। ସେ ବ୍ୟବସାୟୀ ମଧ୍ୟ ଶ୍ରୀଧରର ବ୍ୟବହାର ଆଉ ଅଭିଜ୍ଞତା ଦେଖି ଖୁସି ହେଲେ ଓ 2-4 ଦିନ ପରେ ଶ୍ରୀପୁର ଆସିବା ଅବସରରେ ଧନଗୁପ୍ତଙ୍କୁ ଶ୍ରୀଧର ବିଷୟରେ ପ୍ରଶ୍ନ କଲେ। ଧନଗୁପ୍ତ ଶ୍ୟାମଳ ସେଠଙ୍କୁ ଯାହା କହିଥିଲେ ତାଙ୍କୁ ମଧ୍ୟ ସେଇଆ କହିଲେ। ଶ୍ରୀଧର ସେ ବ୍ୟବସାୟୀଙ୍କୁ ପୁଣି ଦେଖା କରିବାରୁ ସେ ବି ତାକୁ ଚାକିରି ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଲେ। କିନ୍ତୁ ସେ ଯେତିକି ଦରମା ଦେବେ ବୋଲି କହିଲେ ତାହା ଧନଗୁପ୍ତ ଦେଉଥିବା ଦରମାଠାରୁ ସାମାନ୍ୟ ଅଧିକା ଥିଲା। ଶ୍ରୀଧର ଦେଖିଲା, ଶ୍ରୀପୁର ଗାଁରେ ନିଜ ପରିବାର ଛାଡ଼ି ସେତେ ଦୂରରେ ରହିବା ଫଳରେ ତାର ଯେତିକି ଅଧିକା ଖର୍ଚ୍ଚ ଆଉ ଅସୁବିଧା ହେବ, ସେତିକି ମାତ୍ର ଅଧିକ ଟଙ୍କା ଦ୍ୱାରା ସେ ଅସୁବିଧାଟା ଦୂର ହୋଇପାରିବ ନାହିଁ। ତେଣୁ ସେଠାରେ ମଧ୍ୟ ମନା କରିଦେଲା। ଏହା ମଧ୍ୟରେ ଖାସ୍ ଶ୍ରୀପୁର ସହରରେ ଜଣେ ନୂଆ ଅଳଙ୍କାର ବ୍ୟବସାୟୀ ଆସି ଦୋକାନ ଖୋଲିଥାନ୍ତି। ଶ୍ରୀଧର ତାଙ୍କ ପାଖରେ ଚାକିରି ଖୋଜିଲା। ସେ ବି ଆସି ଧନଗୁପ୍ତଙ୍କୁ ଶ୍ରୀଧର ବିଷୟରେ ପଚାରିଲେ। ଧନଗୁପ୍ତ କହିଲେ, ନା ନା, ତମେ ଶ୍ରୀଧରକୁ ନେଇ ଚଳାଇ ପାରିବ ନାହିଁ। ନୂଆ ବ୍ୟବସାୟୀ କହିଲେ, ଯା ହଉ, ଆପଣଙ୍କୁ ପଚାରିକିରି ଭଲ କଲି, ନହେଲେ ଅଯୋଗ୍ୟ ଲୋକକୁ ନେଇ ବହୁତ ହଇରାଣ ହୋଇଥାନ୍ତି। ମୁଁ ତ ତାକୁ ଆପଣ ଦେଉଥିବା ଦରମାଠାରୁ ବେଶୀ ଦରମା ଦେବାକୁ ପ୍ରସ୍ତୁତ ଥିଲି। ସେ ନୂଆ ବେପାରୀ ଓ ଧନଗୁପ୍ତଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଉଥିଲା ତାହା ଶ୍ରୀଧର ଶୁଣିଦେଲା। ସେ ବାହାରି ଆସି କ୍ଷୁବ୍ଧ କଣ୍ଠରେ ଧନଗୁପ୍ତଙ୍କୁ ପଚାରିଲା, ମାଲିକ, ଆପଣ କାହିଁକି ମୋତେ ଅଯୋଗ୍ୟ ବୋଲି କହି ଗୋଟେ ଭଲ ଚାକିରିରୁ ବଞ୍ଚିତ କଲେ? ଧନଗୁପ୍ତ କହିଲେ, ଅଯୋଗ୍ୟ ବୋଲି କହିନାହିଁ, ସେ ନିଜେ ସେ ମନ୍ତବ୍ୟ ଦେଲେ। ତେବେ ତମେ ପଚାରିପାର, ପୂର୍ବ 2 ଜଣ ଲୋକଙ୍କ ଆଗରେ ମୁଁ ତୁମର ପ୍ରଶଂସା କରିଥିଲା ବେଳେ ଏହାଙ୍କ ଆଗରେ ଏଭଳି ଚତୁରତାପୂର୍ଣ୍ଣ କଥା କହିଲି କାହିଁକି? ପୂର୍ବ 2 ଜଣ ଦୂରାନ୍ତରର ଲୋକ, ଏ ଲୋକଟି ଏ ସହରରେ ମୋର ପ୍ରତିଦ୍ୱନ୍ଦ୍ୱୀ, ତେଣୁ ମୋ କଥା କହିବାରେ ତଫାତ୍ ହେବ ନିଶ୍ଚୟ, କିନ୍ତୁ ମୁଁ ଟିକିଏ ଅଧିକ ଦରମା ପାଇଥାନ୍ତି, ଶ୍ରୀଧର କହିଲା। ଶ୍ରୀଧର, ମୁଁ ତୁମ ଦରମା ପ୍ରତିବର୍ଷ ବଢ଼ାଇ ଚାଲିଛି, ଏ ନୂଆ ଲୋକ ଯାହା ଦେଇଥାନ୍ତା ତୁମେ ମୋଠୁ ବର୍ତ୍ତମାନ ତାର 2 ଗୁଣ ପାଉଛ, ଧନଗୁପ୍ତ ହସି ହସି କହିଲେ। ଶ୍ରୀଧର କିଛି ନ ବୁଝି ଚାହିଁ ରହିଲା। ଧନଗୁପ୍ତ ବୁଝାଇଦେଲେ, ପ୍ରତିବର୍ଷ ତୁମର ଦରମା ଯାହା ବଢ଼ୁଛି ତାହା ଗୋଟାଏ ଖାତାରେ ଲେଖା ହୋଇ ହିସାବରେ ରହୁଛି, ସେଥିରେ ସୁଧ ମଧ୍ୟ ଯୋଗ ହେଉଛି। ମୁଁ ଜାଣେ ତୁମ ପିଲାମାନେ ବଡ଼ ହେଲେଣି, ଝିଅ ବାହାଘର ହେବ, ତୁମେ ଖଣ୍ଡିଏ ନୂଆ ଘର ବି ତୋଳିବା ଦରକାର। ମୁଁ ଯଦି ବଢ଼ନ୍ତା ଦରମା ତୁମକୁ ଦେଇ ଚାଲିଥାନ୍ତି, ତୁମେ ସବୁ ଖର୍ଚ୍ଚ କରିସାରିଥାନ୍ତ। ପ୍ରୟୋଜନ ଓ ଅପ୍ରୟୋଜନ ଭିତରେ ସୀମା ଟାଣିବା ସହଜ ନୁହେଁ। ଏହା କହି ସେ ହିସାବ ଖାତା ଆଣି ଦେଖାଇଦେଲେ। ଶ୍ରୀଧର ଆଖିରେ ଲୁହ ଜକେଇ ଆସିଲା। ସେ ଧନଗୁପ୍ତଙ୍କୁ କୃତଜ୍ଞତାରେ ଜୁହାର କଲା।